ଦେଖନ୍ତୁ ଆମର ପିଲାମାନେ ଏଠି କେମିତି ଗୋଟେ ମଣ୍ଡପ କରୁଛନ୍ତି। ଏଠି ଆମର ଇଏଟା କି ମଣ୍ଡପ ହେଉଛି କି ରେ? ଗଣେଶ ମଣ୍ଡପ। ଏଇଟା ଆମର ଗଣେଶ ମଣ୍ଡପ କରୁଛନ୍ତି। ବନ୍ଧ ଦାଢ଼ରେ ଗଣେଶ ମଣ୍ଡପ କରୁଛନ୍ତି। ଏଠି ତ ଆଗରୁ ମଣ୍ଡପ ନଥିଲା, ଏବେ ମଣ୍ଡପ କରୁଛନ୍ତି ପିଲାମାନେ ମିଶିକି। କ୍ଲବ ଘର ଗୋଟେ କରିବେ ଏଠି। ଏବେ ଯେଉଁ ବାଉଁଶରେ କ୍ଲବ ଘର କରୁଛନ୍ତି। ତା ପଛରେ କ୍ଲବ ଘର କରିବେ, ପଇସା ହେଲେ କ୍ଲବ ଘର କରିବେ ଆଉ। ଆରେ ମଣ୍ଡପ ପାଇଁ କିଏ ପଇସା ଦେଇଛ ନା ହାତରୁ କରୁଛ? ହାତରୁ। ପିଲାମାନେ କେତେ ପଇସା ଖର୍ଚ୍ଚ କଲେ? 30-40 ଗଲାଇ। ଏଠି ଆମର 30ରୁ 40 ଖର୍ଚ୍ଚ ସରିଲାଣି। ଆହୁରି କହୁଛନ୍ତି ଖର୍ଚ୍ଚ ହେବ ବୋଲି। ଆଉ ଉପରେ ଟାଇଲ୍ ପକେଇବ? ଆଉ ଉପରେ ଟାଇଲ୍ ପକେଇବେ। ଟାଇଲ୍ ପଳେଇ ଯାଇଛି? ଟାଇଲ୍ ପାଇଁ ଅର୍ଡ଼ର ଦେଇନେଇଛ? ଟାଇଲ୍ ପାଇଁ ଆଡ଼ଭାନ୍ସ ଦେଇ ନେଇଛନ୍ତି। ପଳେଇ ଆସିବ ଟାଇଲ୍ କାଲି ଆଡ଼କୁ ଟାଇଲ୍ ଆଣି ପକେଇବେ। ବର୍ଷା ସକାଶେ ବନ୍ଦ କରିଛ? ମୁଁ ଏବେ ଯାଉଛି ଗୋଟେ ସାଙ୍ଗଟା ଘରକୁ ଖାଇବା ପାଇଁ। ସାଇକେଲ ନେଇକି ଯାଉଛି। ଏବେ ତ ରୁଆ ରୁଇ ଆରମ୍ଭ ହେଇଗଲା। ବର୍ଷା ଆରମ୍ଭ ହେଇଗଲା। ଏ ସାଙ୍ଗଟା ଘର ପାଖାପାଖି ହେଇଗଲା। ଏବେ ତ ରୁଆ ରୁଇ ଟାଇମ୍ କି ବର୍ଷା ହେଇଗଲା। ଜୋରରେ ବର୍ଷା ହେଲାଣି। ଆମର ଅରୁଆ ଭାତ, ଆଜି ଅରୁଆ ଭାତ ହେଇଛି। କଦଳୀ ପତ୍ର ବହୁତ ଦିନ ବାଦ ଆମେ ଖାଉଛୁ। ଅରୁଆ ଭାତକୁ ଡାଲମା, ଇଏ ବହୁତ ଦିନ ବାଦ ମୋର ଅରୁଆ ଭାତକୁ ଡାଲମା ଖିଆ ହେଉଛି। ଆଜି କ'ଣ ଟପିକ୍? ଗୁରୁବାର ସକାଶେ ଅରୁଆ ଭାତ ହେଇଛି ନା କ'ଣ? ଅରୁଆ ଭାତ, ଡାଲମା, ଭଣ୍ଡାରିଆ ପଡ଼ିଛି, କାଙ୍କଣ, ଆଳୁ ସବୁ ପଡ଼ିକିରି ଭଜା ହେଇଛି। ଏଠି ମୋର ରହିଲା ପୁରୁଣା ସାଙ୍ଗଟା ଯେ ଆସିଗଲା। ଏଇ ମୋ ପୁରୁଣା ସାଙ୍ଗଟା ଏଇଠି ଠିଆ ହେଇଛି। ପଛପଟିଆ କରି ଠିଆ ହେଇଛି। ବହୁତ ବ୍ୟସ୍ତରେ ଅଛି। ଅରୁଆ ଭାତ, ଡାଲମା, କାଙ୍କଣ ଆଳୁ ଭଜା, ଲେମ୍ବୁ, ଲଙ୍କା, ଲୁଣ। ନା ପିଆଜ ଦରକାର ନାହିଁ। ଆଜି ଅରୁଆ ଭାତରେ ପିଆଜ ଖାଇଲେ କ'ଣ ହେବ? ଆମ ଖାଇବା ସରିଲା। ଏବେ ଆମେ ଏଠି ବସିଛୁ। ଯିବୁ ଟିକେ ବୁଲିବା ପାଇଁ ଗାଡ଼ି ନେଇକିରି। ମୋର ତ ସାଙ୍ଗର ଗାଡ଼ି, 2ଟା ଗାଡ଼ି ଅଛି। ସେ ଗାଡ଼ି ଲୋଡ଼ କରିସାରିଛି। କେଉଁଠି ଯିବା କାଳିଆ? ଅନ୍ତପୁରା ଯିବୁ। ତାଙ୍କର କ'ଣ ଅଛି ଟେଣ୍ଟ ଜିନିଷ ଲୋଡ଼ ହେଇଛି। ଆମେ ଯିବୁ 2 ଜଣ ଯିବୁ ବୁଲିବା ପାଇଁ। ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ ସମସ୍ତେ।